ପୁଣି ସମସ୍ତେ ମାମିଟା ମୁଁ ଆପଣମାନେ ଦେଖିପାରୁଥିବେ ଏତେ ବଉଳ କୁଳି ଗଛରେ ଅଧିକ ଗୁଣ୍ଡୁଚି ମୂଷା ଆଉ ବାର ମାସେ ଚଢ଼େଇ ମାନେ ରହୁଛନ୍ତି, ତାଙ୍କ ପାଇଁ ମୁଁ ବର୍ଷା ବାନ୍ଧିତେ ଆସିଛି। चलो क्या खेल रहे हो ବାର ମାସୀ ଚଢ଼େଇଙ୍କ ପାଇଁ ବସାଇଛି, ନଡ଼ିଆ କଥା ପକାଇ ଦେଇଛି, ସେମାନେ ହେଉଛି ରହିବେ। ଆଉ ଏପଟେ ବାର ମାସୀ ଚଢ଼େଇଙ୍କ ପାଇଁ ବର୍ଷା, ସେମାନେ ବର୍ଷା ପବନରୁ ରକ୍ଷା ପାଇବେ। ଆଉ ଏଠି ଚାଉଳ ଦିଆହେଇଛି, ସେମାନେ ଖାଇବେ। Thank you।